କରୋନା ମହାମାରୀ ସମଗ୍ର ପୃଥିବୀକୁ ହଲଚଲ କରିଥିବା ବେଳେ ସଚେତନତା ଅଭାବରୁ ଆମ ରାଜ୍ୟର ଗ୍ରାମାଞ୍ଚଳରେ ମଧ୍ୟ ସଂକ୍ରମଣ ଆଶଙ୍କା ରହିଛି। ଏନେଇ ରାଜ୍ୟ ସରକାର ଜନପ୍ରତିନିଧିମାନଙ୍କୁ ନିଜ ନିଜ ଅଞ୍ଚଳର ଗ୍ରାମାଞ୍ଚଳରେ ପହଞ୍ଚି ଲୋକଙ୍କୁ ସଚେତନ କରିବା ପାଇଁ ପଦକ୍ଷେପ ନେଇଥିବା ବେଳେ କୋଭିଡ୍ ସଂକ୍ରମଣକୁ ସୁରକ୍ଷା ରହିବା ପାଇଁ ସଚେତନ ବାର୍ତ୍ତା ଦେଇଛନ୍ତି ଧର୍ମଗଡ଼ ବିଧାୟକ ମହସୁଦୀ ବାଗ। ଦେବପୁର ଗ୍ରାମ ପଞ୍ଚାୟତ ବିଜେଡି ସଭାପତି ଅଭିନ ସାହୁଙ୍କ ଉପସ୍ଥିତିରେ କଲାପଡ଼ା ଦେବପୁର ବାବୁକେନ୍ଦୁଗୁଡ଼ା ଘୋଡ଼ାବନ୍ଧ ଗାଁରେ ବିଧାୟକ ପହଞ୍ଚି କୋଭିଡ୍ ସଚେତନ ବାର୍ତ୍ତା ଦେବା ସହିତ କର୍ମୀମାନଙ୍କ ସହିତ ମାସ୍କ ଓ ସାବୁନ ବଣ୍ଟନ କରିଛନ୍ତି। ଦେବପୁର ସରପଞ୍ଚ ବୁକୁଲ ବାଗ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମଞ୍ଜୁଳା ସାହୁ, ଯଦୁମଣି ଲହଚଲ, ବିଧାୟକ ପ୍ରତିନିଧି ସଦାନ ଚନ୍ଦନ, ଯୁବ ସଭାପତି ଶ୍ୟାମସୁନ୍ଦର ପଣ୍ଡା, ବ୍ଲକ ସଭାପତି ନବୀନ ପଣ୍ଡା, ସନାତନ ପାଣ୍ଡେ, ଚେରୁ ନାୟକ, ମନୋରଞ୍ଜନ ମୁଣ୍ଡା ପ୍ରମୁଖ ଉପସ୍ଥିତ ରହି ସଚେତନ ସଭା ଆୟୋଜିତ କରିଥିଲେ। କଳାହାଣ୍ଡି କଲମପୁରରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ।